ଘଣ୍ଟାଟେ କାମ ଚାହିଁଲା ମଣିଷ ଦେ ରେ ଭୋଗ ଦେ ତାଙ୍କୁ ଦେ ଏଇ ନିଅ ରେ ଭୋଗ ନିଅ। ଚୁଡା ଚୁଡା ଏଇଟା ଆମ ଫଳମୂଳ ସବୁ ଥିଲା କୁଆଡେ ଗଲା? ଆଇ ତମେ ତ କହିଲ ସେ ଲୋକମାନଙ୍କୁ ଦେଇଦେ ସେ ତାଙ୍କୁ ନିଅନ୍ତୁ। ଆଉ ସିଏ ତ ସବୁ ଫଳମୂଳ ବାଛି ନେଇଗଲେ। ଆଉ ମୁଁ କଣ କରିବି? ଆଉ ଛାଡ ଯଦି ପ୍ରସାଦ ଟିକେ ପାଇ ଦଉଛୁ ଆଉ ବେଦନା ମଞ୍ଜି ବଞ୍ଚିଛି ନା ଗୋଟାଇ। ହଉ ଆମ ଭୋଗ ନିଅ। ରଖ ତାକୁ ଆରେ ଆମ ଚୁଡା ଆମ ପାଇଁ ବଡ, ଆମ ପ୍ରସାଦ ଆମ ପାଇଁ ବଡ। ତୁ ମିଠା ଦେଖି କାଙ୍ଗାଳି ଭଳିଆ ହଉଛୁ। ଭାଇ ତମେ ଆଜି ମୋ ଆଖି ଖୋଲିଦେଲ, ନହେଲେ ଝିଅ ମାନଙ୍କ ମିଠା ମୁଁ ବଡ ଭାବୁଥିଲି, କିନ୍ତୁ ନା ଆମ ପାଇଁ ଆମ ଚୁଡା ବଡ। ଠିକ କହିଛୁ, କିନ୍ତୁ ଏ ଚୁଡା ଛୋଟ ଛୋଟ, ମିଠା ଟିକେ ବଡ ଅଛି।